ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା, କ୍ଲବ ବାରଣ୍ଡାରେ ଚାଲିଛି ଶିଶୁଙ୍କ ଭବିଷ୍ୟତ ଗଢ଼ା। ଖରା ହେଉ କି ବର୍ଷା, ଏଇଭଳି ଅସୁରକ୍ଷିତ ଅବସ୍ଥାରେ ଚାଲିଛି ଶିଶୁଙ୍କ ପାଠପଢ଼ା। ଏ ଦୃଶ୍ୟ ହେଉଛି ନୟାଗଡ଼ ରଣପୁର ବ୍ଲକ ଗଡ଼ ବାଣିକିଲୋ ଗାଁର। ଦୁଇ ବର୍ଷ ହେବ ଅଙ୍ଗନବାଡ଼ି ଗୃହ ନିର୍ମାଣ ହୋଇଛି, ହେଲେ ବିଲ୍ ହୋଇନଥିବାରୁ ଚାବି ହସ୍ତାନ୍ତର କରୁନାହାନ୍ତି ଠିକାଦାର। ଫଳରେ ବାଧ୍ୟ ହୋଇ ଗାଁର କ୍ଲବ ବାରଣ୍ଡାରେ ପାଠ ପଢ଼ୁଛନ୍ତି କ'ଣ ଶିଶୁ। ଷ୍ଟପ୍ ପାଇଁ ଆମର ଗୋଟେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଭିଲେଜ୍ କରୁଛୁ, ତେଣୁ ଏଠି ଗୋଟେ ମିଟିଂ ଥିଲା। ମୁଁ କିଶୋରୀମାନଙ୍କୁ ମିଳେଇକି ଏଠି ମିଟିଂ କରିଥିଲି ଆଉ ଅଙ୍ଗନବାଡ଼ି ବି ଚେକିଂ କଲି, କିନ୍ତୁ ଏଠି ଆମର ବହୁତ ଅସୁବିଧା ହେଉଛି। ଏଇ ଘରଟି ଆମର ଫିନିସିଂ ଷ୍ଟେଜ୍ରେ ଅଛି କିନ୍ତୁ ହ୍ୟାଣ୍ଡ ଓଭର ହୋଇପାରୁନି। ପଚାରିବାକୁ ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସେ କହିଲେ ଆମର ବିଲ୍ ହୋଇନି, ତେଣୁ ଆମେ ଚାବି ଦେଇପାରିବୁନି। ଆମର ଏଠି ଗଡ଼ବାଣୀରୁ ଦୁଇଟା ସେଣ୍ଟର ଥିବା ସତ୍ତ୍ୱେ ବି ଗୋଟେ ବି ଅଙ୍ଗନବାଡ଼ି ସେଣ୍ଟର ନାହିଁ। ଯେଉଁଟା ବି ଅଛି ସେଇଟା କମ୍ପ୍ଲିଟ୍ ହେଇଛି କିନ୍ତୁ ସେଇଟା ଆମକୁ ହସ୍ତାନ୍ତରିତ କରିନାହାନ୍ତି। ଆଉ ବର୍ଷା ହେଲେ କି ଖରା ହେଲେ ଏଠି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ରୋଷେଇ କରିବାର ଅସୁବିଧା ହେଉଛି, ପିଲାଙ୍କ ଯାହା ବି ଖେଳଣା ଆଣିକି ତାଙ୍କୁ ପଢ଼େଇବା କଥା ସେଇଟା ହେଇପାରୁନି, ପିଲାମାନେ ଯିବା ଆସିବାର ସବୁ ପ୍ରକାର ଅସୁବିଧା ହେଉଛି। ଦୀର୍ଘ ଦୁଇ ବର୍ଷ ଅଢ଼େଇ ବର୍ଷ ହେଲା କାମ ଅଧା ହେଇକି ଥିଲା। କଣ୍ଟ୍ରାକ୍ଟର ଯିଏ ସେ ନିଜେ କାମ କରୁନାହାନ୍ତି, ଅନ୍ୟ ଜଣଙ୍କୁ କାମ ଦେଇଥିଲେ, କିନ୍ତୁ ବିଜୁଳି ପତ୍ର କ'ଣ ଅସୁବିଧା ହେଇଛି ସେମାନେ ଚାବି ହସ୍ତାନ୍ତର କରୁନାହାନ୍ତି। ଗାଁ କମିଟି ବି ସେଥିରେ କ'ଣ ସମ୍ପୃକ୍ତ ଥିଲା ଏବେ କିଛି ରିଆକ୍ସନ୍ ନେଉନାହାନ୍ତି, ଯାହାଫଳରେ ପିଲା ଯାଇକି କ୍ଲବ ଘରେ ପାଠ ପଢ଼ୁଛନ୍ତି। ଶିଶୁ ମୃତ୍ୟୁହାର ରୋକିବା ଏବଂ ମା ଓ ଶିଶୁର ସୁରକ୍ଷା ପାଇଁ ରାଜ୍ୟରେ ଖୋଲିଛି ଅଙ୍ଗନବାଡ଼ି, ଯେଉଁଠି ଶିଶୁଙ୍କୁ ଅକ୍ଷର ଚିହ୍ନିବା ସହ ଶାରୀରିକ ବିକାଶ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ବ୍ୟବସ୍ଥା ହୋଇଛି। କିନ୍ତୁ ରାଜ୍ୟରେ କେମିତି ଚାଲିଛି ଏହି ଯୋଜନା ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଅଙ୍ଗନବାଡ଼ି ଗୃହ ଖୋଲିବାକୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ, ହେଲେ କୌଣସି ସୁଫଳ ମିଳୁନାହିଁ। ଏନେଇ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ତ ଜେଇଙ୍କ ନାଁରେ ୱାର୍କର, ତେଣୁକରି ଅଙ୍ଗନବାଡ଼ି ବହୁତ ଦିନ ହେଲା ଏଠି ପଡ଼ିଛି, ଘର କୌଣସି ବିଲ୍ ପତ୍ର ହେଇପାରୁନି। ଯିଏ ଆମ ସେ ଗାଁର ନେଇଛନ୍ତି କାମ ଦାମ ବୁଝିକି କରୁଛନ୍ତି, ସିଏ କହୁଛନ୍ତି ବିଲ୍ ହେଇପାରୁନି, ତେଣୁକରି ଏଇ ଯୋଗୁଁ ଅଙ୍ଗନବାଡ଼ି ବନ୍ଦ ହେଇଛି, ପିଲା ଯାହାକି କ୍ଲବ ଘରେ ପାଠ ପଢ଼ୁଛନ୍ତି। ଅଙ୍ଗନବାଡ଼ି ଯାକ ବହୁତ ଦିନ ଅଙ୍ଗନବାଡ଼ି ହେଲା ରୁମ୍ ତିଆରି ହେଲାଣି, ଯୋଉଟାକି ଅଙ୍ଗନବାଡ଼ି ପିଲାମାନେ କ୍ଲବ ଘରେ ବସି ପାଠ ପଢ଼ୁଛନ୍ତି। ଆଚ୍ଛା, ଅଙ୍ଗନବାଡ଼ିରେ ଯୋଉ କଣ୍ଟ୍ରାକ୍ଟର କାମ କରୁଥିଲେ ସିଏ ଚାବି ରଖିଛନ୍ତି, ସିଏ କହୁଛନ୍ତି ମୋର ପଇସା ପାଇନି ତେଣୁ ମୁଁ ଅଙ୍ଗନବାଡ଼ି ଚାବି ଦେବି ନାହିଁ। ଦୀର୍ଘ 10 ବର୍ଷ ପୂର୍ବରୁ ଅଙ୍ଗନବାଡ଼ି ଘର ହେଲାଣି। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ରାଜ୍ୟ ସରକାରଙ୍କ ଏହି ସ୍ଲୋଗାନକୁ ଯେପରି ଉପହାସ କରୁଛି ଗଡ଼ ବାଣିକିଲୋ ଗାଁର ଏହି ଦୃଶ୍ୟ। ଶିଶୁଙ୍କ କଷ୍ଟ କେବେ ସରକାରଙ୍କ ଦୃଷ୍ଟିରେ ପଡ଼ିବ ଆଉ କେବେ ଅଙ୍ଗନବାଡ଼ି ଖୋଲିବ ତାହାକୁ ଅପେକ୍ଷା। ନୟାଗଡ଼ ରଣପୁରରୁ ପ୍ରଶାନ୍ତ କୁମାର ସାହୁ, ଅର୍ଗସ ନ୍ୟୁଜ୍।